जय जगन्नाथ बादीपाला मंच को मु ओडिसार भाई भौणी और माँ मान को मु अनुरोध करुच्ची से देखु एवं से जो भाव आसाह सहित मुझे स्वागत करुच्ची वर्तमान आम सहित अच्छा जगत जीवन आचार्य आज्ञा नमस्कार नमस्कार अर्जुन छत्रिया आज्ञा नमस्कार नमस्कार ये वर्तमान विषय वस्तु है शिखिद्वज भक्ति परीक्षा ते भक्तिर परीक्षाटा एत सहज कथा नुहे भक्त परीक्षा देवाक केूर प्रस्तुत अच्छी ताकू जानवापी आम सब देखी गुरु मैंने भक्त को शिष्य को परीक्षा करते भगवान भक्त को परीक्षा करते तेणु से तार भक्त प्रतिकूल अवस्था केते दूर भगवान को मन भितर रखि पार्टी ताकू जानवापी भगवान सतत तत्पर तेबे आमर पुराण मानक ब्रह्मा शिव एम एत बेस परीक्षा करते मगुच टे उपासना कला टे उपास रही तपस्या कला दे दियो ना किंतु जे मुक्ति चाहूँ जे सबुठ सूक्ष्मतर जिनस चाहूँ ताकू कठोर परीक्षा आम जानू जे आमर पाला गायक बंधु मैंने किभली भाव विस्तार करूँ किए पाला गायक काव्य मैंने आधुनिक जुगे लिखिं पुराण विश्वस्तु काम देखा बर्तमान आरंभ कर जगत जीवन आचार्य विश्वव्यापक विश्वचिंतामणि अर्थत्राण भगवान श्रीमान श्री सत्यनारायण प्रीत्यर्थे इष्टदेवता इष्टदेवी प्रीत्यर्थे सर्वोपरि बाबा बलियांग प्रीत्यर्थे सर्वे बोलंतु आनंदे कुमार हरि हरि बोल चैनल माध्यम रे पाला कला को उपभोग करथबा ओडिसा माटी रे भारत माटी रे अगणित जनता जनार्दन मान भगवान सत्य नारायण घंट घोड़ रखु समस्त कल्याण वृष्टि करतु सर्वे बोलतु आनंदे कुमार हरि हरि बोल साक्षात परम ब्रह्म तस्मै श्री गुरवे नमः गुरु नारायण रुद्रंबिकाय सभास्करे भिन्ना भिन्न न कर्तव्य ठाकुरे पंचदे लिखिले बन जौ खर्ब त्रिरामस्य कृपा कृप हरे दशावतार सर्वं कुर्वन्तु ते मंगला
आनंद बाबू सर्वप्रथमे नमस्कार करिबा पालाकलार इष्ट देवता भगवान सत्यनारायण इष्ट देवी माँ शारदा उभय चरण तले पूर्वभाग विद्यमान पंडित रजतकर महोदय को यथा सम्मान ज्ञापन कर सारे कृतज्ञता जनवा प्रार्थना चैनल समस्त कर्मकर्ता महोदय महोदय मानू आज विषय वस्तुर परिकल्पना भक्ति परीक्षा शिखिध्वज उपाख्यान जैमिनी भारत पुराण सांगे देखा प्रभु गोटाए पटरे रत्नावती पुर हस्तिना कटक अधीश हुचंती धर्मराज युधिष्ठिर रत्नावती कटक अधीश्वर हुचंती राजा शिखिध्वज उभय पटरु आरंभ करा जाइछि अश्वमेध यज्ञ हस्तिना कटक धर्माधीश युधिष्ठिर अश्वरक्षण भार बहन करने तृतीय पांडव अर्जुन को दायित्व प्रति बदल द्वितीय पांडव भीम बोली मंत्रणा दिया अपर पार्श्वरे अश्वमेध यज्ञ अश्वर भार बहन करने शिक्षित राजा निमंत्रण करिछंती निज योग्य संतान ताम्रध्वज को उभय वीर माने निज निजर यज्ञ अश्व को धारण करी पृथ्वी पर्यटन करी फेरी आसीबे पूर्णाहुति रे व्यवहूत हब अश्वमेध यज्ञ शेष पद वीर बेशे स्यंदन आरोही सह सैन्य नर्मदार ज्ञानी माने पंडित माने आपण माने लक्ष्य दिंतु शिखिध्वज सेना सामंत मानकु सांगरे धरी शिखिध्वज संतान ताम्रध्वज प्रवेश करिछि आज नर्मदा नई कूल संध्या आसी सेना छाउणी मारिदेसी सका आसिले पुणी विश्राम विरत हो पुणी यज्ञ अश्व को धरी पृथ्वी पर्यटन व्यापी जीव ज्ञानी मान राति आसुची बेले गोटे द्वारी आसी युवराज युवराज बोली चित्कार कर आश्चर्य कथा सकाळु सकाळु एक कथा कहिबार गोटे सुसज्जित अश्व को तू देखिछु सुसज्जित अश्व देखिबा भी आश्चर्य कथा नुहे आमर कोन एका सुसज्जित अश्व बुलुचि आउ कारे दुनिया रे सुसज्जित अश्व नांदी ज्ञानी माने हाथ जोड़ी द्वारी सुसज्जित
ଅଶୋଟା ସତ୍ୟ କିନ୍ତୁ ଗୋଟେ ବୀର ପତ୍ରିକା ଝୁଲୁଛି ଜଣାପଡ଼ୁଛି କୌଣସି ରାଜା ପୁଣି ଗୋଟେ ଅଶ୍ୱମେଧ ଯଜ୍ଞର ଆୟୋଜନ କରି ଏ ଯଜ୍ଞ ଅଶ୍ୱକୁ ଛାଡ଼ିଛନ୍ତି ତା ପିଠିରେ ବୀର ପତ୍ରିକା ଲେଖାଯାଇଛି ତେଣୁ ଆପଣ ସେ ଜାଗାକୁ ବିଜେ କଲେ ଆପଣ ଜାଣିପାରିବେ କାହାର ଯଜ୍ଞ ଅଶ୍ୱ ମୂର୍ଖ ଲୋକ ଆଗରେ ଦ୍ୱାରି ପଛରେ ଯୁବରାଜ ନିର୍ଦ୍ଦେଶ ଦେଲେ ଚାଲ ମୁଁ ଦେଖେ ନର୍ମଦା ନଈ କୂଳରେ କୁଆଡ଼େ ଗଲା ସେ ଯଜ୍ଞ ଅଶ୍ୱ ଚାହିଁଦେଲା ଯଜ୍ଞ ଅଶ୍ୱ ସୁସଜ୍ଜିତ ଯଜ୍ଞ ଅଶ୍ୱ ଗୋଟେ ତାମ୍ର ଫଳକ ଝୁଲୁଛି ବୀର ପତ୍ରିକାଟାଏ ଝୁଲୁଛି ଦ୍ୱାରିକି ନିର୍ଦ୍ଦେଶ ଦେଲେ ଯୁବରାଜ ତାମ୍ର ଧ୍ୱଜ ସେ ଅଶ୍ୱ ପିଠୁରୁ ସେ ତାମ୍ର ଫଳଟାକୁ ନେଇ ଆସ ପଡ଼ିବା ପ୍ରକୃତିରେ କୋଉ ରାଜାଙ୍କର ଅଶ୍ୱମେଧ ଯଜ୍ଞର ଅଶ୍ୱ ଜ୍ଞାନୀ ମାନେ ତାମ୍ର ଫଳକକୁ ହାତରେ ମେଲି ଧରିଛନ୍ତି ଆପଣ ମାନଙ୍କର ତାମ୍ର ଧ୍ୱଜ ମନେ ପଡ଼େ କୃଷ୍ଣ ପ୍ରସାଦ ବସୁ ମଞ୍ଜୁଳ କବି ଯାଜପୁର ଅଞ୍ଚଳର ପଢ଼ିଲେ ପତ୍ରିକା ବୀର ପତ୍ରିକା ପଢୁଛନ୍ତି ଯୁବରାଜ ତାମ୍ର ଧ୍ୱଜ ଲେଖା ଅଛି ପ୍ରକୃତରେ ଧରାପୃଷ୍ଠରେ ଯଦି କେହି ବୀର ପୁରୁଷ ଅଛ କା ଧମନୀରେ ଯଦି ପ୍ରକୃତରେ ବୀର ରକ୍ତ ପ୍ରବାହିତ ହେଉଥାଏ ତାହେଲେ ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱକୁ ବାନ୍ଧିବାର ସାହସ ଅର୍ଜନ କର ପାଣ୍ଡବାଧୀଶ ଧର୍ମରାଜ ଯୁଧିଷ୍ଠିରଙ୍କର ସିଂହାସନ ତଳେ ଆତ୍ମସମର୍ପଣ କର ଚମକି ଉଠିଲା ବୀର ରକ୍ତ ତାମ୍ର ଧ୍ୱଜ ଚମକି ଉଠିଲା ଏଡ଼େ ଆସ୍ପର୍ଦ୍ଧା ଏତେ ଗର୍ବ ଏତେ ଅଭିମାନ ପାଣ୍ଡବ ମାନେ କୌରବ ଶହେ ଭାଇକି ନିଧନ କରି ସିଂହାସନ ଆରୋହଣ କରିଛନ୍ତି ବୋଲି ଏ ଧରାକୁ ସରାଜ୍ଞାନ କଲେଣି ଏ ପୃଥିବୀ ପୃଷ୍ଠରେ ବୀରତ୍ୱକୁ ଅବମାନନା କଲେଣି କ୍ଷତ୍ରିୟ ସନ୍ତାନ ମାନଙ୍କୁ ଅବମାନନା କଲେଣି ଦ୍ୱାରି ସୈନ୍ୟ ସାମନ୍ତ ମାନଙ୍କୁ ନିର୍ଦ୍ଦେଶ ଦେ ଯଜ୍ଞ ଅଶ୍ୱକୁ ବନ୍ଧା ଯାଉ ତାପରେ କିଏ କଣ ମୋର କରିବ ମୁଁ ଦେଖିଛି ନିର୍ଦ୍ଦେଶ ଦିଆଗଲା ବନ୍ଧା ଗଲା ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱକୁ ଏ ଯଜ୍ଞ ଅଶ୍ୱଟା ଖାଣି ଏକାଟିଆ ବୁଲୁଛି ନର୍ମଦା ନଈ କୂଳରେ ଯଜ୍ଞ ଅଶ୍ୱଟା ବୁଲିଲା ବେଳେ ତା ଉପରେ ନଜର ରଖିବା ଲୋକ ମଧ୍ୟ ଆଜ୍ଞା ଅଛନ୍ତି ନଜର ରଖିବା ଲୋକ କିଏ ତହୁ ସାତ କି ଚଳିଲା ପାଣ୍ଡବ ଶିବିରେ ଭଲା ବସିଛନ୍ତି ଭୀମସେନ ଯାଇ କରିଲା ପ୍ରଣାମ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ପାଦ ତଳେ ଅବନତ ମସ୍ତକରେ ପ୍ରଣିପାତ ଭେଟିଏ ବଢିଲା ଆଜି ସତ୍ୟ କି ପ୍ରଣାମ ଗ୍ରହଣ କରନ୍ତୁ ଦ୍ୱିତୀୟ ପାଣ୍ଡବ ସତ୍ୟ କି ତମର ଅବସ୍ଥା ଭଲ ଜଣା ପଡୁନି ପାଟି ଖନି ବାଜି ଯାଉଛି କଣ ହେଇଛି ଆପଣଙ୍କ ଯୋଉ ଅଶ୍ୱକୁ ଗୋଟେ ଛୋଟ ପିଲା ବାନ୍ଧି ନେଇଗଲା ଏ ହେ ସାଧ୍ୟ କି ଆରେ ଛୋଟ ପିଲା କହୁଛ ପୁଣି ଯଜ୍ଞ ଅଶ୍ୱକୁ ବାନ୍ଧିଲା କହୁଛ ଦିଟା ଯାଙ୍କ ସମ୍ଭବ ନୁହେଁ ଆରେ ସ୍ୱାକ୍ଷର କରିଛନ୍ତି ଧର୍ମରାଜ ଯୁଧିଷ୍ଠିର ଯଜ୍ଞ ଅଶ୍ୱର ତାମ୍ର ଫଳକରେ ବୀର ପତ୍ରିକାର ତଳରେ ତାକୁ ଦେଖି ସାରିବା ପରେ କୋଉ ବୀରର ସାହସ ହବ ଏ ଯଜ୍ଞ ଅଶ୍ୱକୁ ବାନ୍ଧିବା ଆରେ ଛୋଟ ପିଲାଟାଏ ଗୋଟେ ସୁସଜ୍ଜିତ ଯଜ୍ଞ ଅଶ୍ୱକୁ ଦେଖି ଧରି ପକେଇଥବ ଯା କହିଦବ ଏଟା ଧର୍ମରାଜ ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ ଖେଳିବା ଅଶ୍ୱ ନୁହେଁ ସେ ତାକୁ ଦେଖି ପଢିକି ଜାଣିଛନ୍ତି ସବୁ ବତେଇ ଦେଲା ସତ୍ୟ କି ସବୁ ପଢି ସାରିବା ପରେ ସୈନ୍ୟ ସାମନ୍ତ ମାନଙ୍କୁ ନିର୍ଦ୍ଦେଶ ଦେଇଛି ଘୋଡ଼ାଟାକୁ ବାନ୍ଧିବା ବାନ୍ଧ ବାଉନୁ ବାହାରେ ଗଦାକୁ କାନ୍ଧରେ ପକେଇଲା ଆଗକୁ ଆସିଲା କହିଲା ଚାଲ ସତ୍ୟ କି ନର୍ମଦା ନଈ କୂଳରେ ମୁଁ ପ୍ରକୃତରେ ଦେଖିବି କୋଉ ମେଞ୍ଚର ଟୋକା ଆମ ଘୋଡ଼ାକୁ ବାନ୍ଧିଛି ପହଞ୍ଚିଗଲେ ଆଜି ନର୍ମଦା ନଈ କୂଳରେ ସମ୍ମୁଖରେ ଠିଆ ହେଇଛି ଛୋଟିଆ ପିଲା ତାମ୍ର ଧ୍ୱଜ ଭୀମ ଡାକିଲା ଏ ପୁଅ ତୁ ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱକୁ ବାନ୍ଧିଛୁ ମୁଁ ପାଣ୍ଡବ ମାନଙ୍କ ଯଜ୍ଞ ଅଶ୍ୱକୁ ବାନ୍ଧିଛି ଶୁଣୁ ତତେ ଦେଖିଲା ବେଳଠୁ ମୋ ମନରେ ବାତ୍ସଲ୍ୟ ସ୍ନେହ ଜାତ ହେଲାଣି ଛୋଟିଆ ପିଲାଙ୍କୁ ଦେଖିଲେ ମୁଁ ହାତ ଉଠାଏନି ମୋ ଧନଟା ପରା ମୋ ସୁନାଟା ପରା ଜାଗା ଛାଡ଼ିକିରି ପଳା ଯଜ୍ଞ ଅଶ୍ୱକୁ ବାନ୍ଧିଛୁ ତାକୁ ମୁଁ ମୁକୁଳେଇକିରି ମୋ ସେନା ଛାଉଣୀ ଭିତରକୁ ନେବି ସେଥିରେ ମୁଣ୍ଡ ଖେଳାନା ଯା ଏ ଜାଗା ଛାଡ଼ିକିରି ପଳା ଅପର ପାର୍ଶ୍ୱରେ ତାମ୍ର ଧ୍ୱଜ ଯୁଦ୍ଧର ଆହ୍ୱାନ ଦଉଛି ମୁଁ କ୍ଷତ୍ରିୟ ସନ୍ତାନ ପଛ ଘୁଞ୍ଚା ନାହିଁ
ବୀର ଆଗକୁ ଯାଇ ମରିପାରିବ, ପଛକୁ ଯାଇ ନାରୀମାନଙ୍କର ପଣତକାନି ତଳେ ଲୁଚି ପାରିବନି। ଦ୍ୱିତୀୟ ପାଣ୍ଡବ ଠିଆ ହୁଅ, ସମ୍ମୁଖରେ ଯଦି ଶକ୍ତି ଅଛି ତାହେଲେ ମୋ ସହିତ ଯୁଦ୍ଧ କରି ଆପଣ ଆପଣଙ୍କର ଯଜ୍ଞ ଅସୁକୁ ମୁକ୍ତ କରନ୍ତୁ। ହସିଲା ଦ୍ୱିତୀୟ ପାଣ୍ଡବ ଭୀମ, ପିଲା ମାଟି ଦେବି ବାହାରେ, ମାଟି ତଳେ ପଶିଯିବୁ, ବାପ ମା ଖୋଜିଲେ ମିଳିବନି ରେ ପିଲା, ଫେରି ଯା ଫେରି ଯା। ଯୁଦ୍ଧର ଆହ୍ୱାନ ଦେବୁ, ପୁଣି ଦ୍ୱିତୀୟ ପାଣ୍ଡବ ଭୀମକୁ ଯା ନା ଶୁଣିଲେ ବୀରମାନେ ଘର କୋଣରେ ପଶନ୍ତି, ତାକୁ ପୁଣି ଯୁଦ୍ଧର ଆହ୍ୱାନ ଦେବୁ। ବାରମ୍ବାର ଯୁଦ୍ଧର ଆହ୍ୱାନ କାନରେ ବାଜୁଛି ଦ୍ୱିତୀୟ ପାଣ୍ଡବ ଭୀମ, ଗୋଟାଏ ପଟରେ ଦ୍ୱିତୀୟ ପାଣ୍ଡବ ଭୀମଟେ କିଛି ବାହୁନୁ ବାହାର ଗଦା, ଅନ୍ୟ ପାର୍ଶ୍ୱରେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ଠାକୁର ଇଷ୍ଟ ଦେବତାଙ୍କର ଅଭୟପାଦ ପଙ୍କଜରେ ଶରଣାପନ୍ନ ହେଇଛି ତାମ୍ରଧ୍ୱଜ କହିଲା ପ୍ରଭୁ। ପ୍ରଭୁ ବିଶ୍ୱର ଅନନ୍ୟ ଶକ୍ତି ଦ୍ୱିତୀୟ ପାଣ୍ଡବ ଭୀମ ମୋ ପ୍ରତିପକ୍ଷରେ, ମୁଁ ଆପଣଙ୍କ ପାଦ ତଳେ ଶରଣ ପଶି ଯୁଦ୍ଧର ଆହ୍ୱାନ ଦେଇଛି ଦ୍ୱିତୀୟ ପାଣ୍ଡବ ଭୀମ, ନିଜ ଧନୁରେ ଜୋଖିଛି ଗୋଟାଏ ମୋହନ ଅସ୍ତ୍ର, ପାଉନୁ ଭାର ଗଦା, ତାମ୍ରଧ୍ୱଜ ମସ୍ତକରେ ବାଜିବା ପୂର୍ବରୁ ଧନୁରୁ ଛୁଟି ଆସିଲା ଗୋଟାଏ ମୋହନ ଅସ୍ତ୍ର, ବାଜିଲା ଭୀମ ଛାତିରେ, ତଳେ କଚାଟି ହେଇ ଦ୍ୱିତୀୟ ପାଣ୍ଡବ ଭୀମ ଭୂତଳ ଯାଇ ହେଲା, ସାତ୍ୟକି ଚଳିଲା। ପାଣ୍ଡବ ଶିବିରେ ଭଲା ବସିଛନ୍ତି ଅର୍ଜୁନ, ଯାହି କରିଲା ପ୍ରଣାମ, ପ୍ରଣାମ କଲା ତୃତୀୟ ପାଣ୍ଡବ ଅର୍ଜୁନ, ଦେଖିଲେ ସାତ୍ୟକି ଦେହ ହାତ ଗୋଡ ହାତ ଥରୁଛି, ସର୍ବାଙ୍ଗ ଥରୁଛି, ଦେହ ହାତ ଝାଳ ବହିଗଲାଣି, ପାଟି ଖନି ବାଜିଗଲାଣି, କଣ ହେଇଛି କୁହ। ଆଜ୍ଞା, ଆପଣଙ୍କ ଯଜ୍ଞକୁ ଗୋଟେ ଛୋଟ ପିଲା ବାନ୍ଧି ନେଲା, ତାକୁ ଦ୍ୱିତୀୟ ପାଣ୍ଡବ ଭୀମ ପ୍ରତିରୋଧ କରିବାରୁ ସେ ସ୍ୱରାଘାତ କରି ଭୂତଳ ସାଇ କରିଦେଇଛି। ଆଦିରେ ଏତେ କାମ ହେଇସାରିଲାଣି, ଠିକ ଅଛି ଠିକ ଅଛି, କୋଉ ଭଳିଆ ପିଲା କେମିତିଆ ପିଲା ତାକୁ ଟିକେ ଦେଖିବାକୁ ପଡିବ। ଗାଣ୍ଡିବଧାରୀ ଅର୍ଜୁନ ନର୍ମଦା ନଈକୂଳରେ ପହଞ୍ଚିଲା ବେଳକୁ ଦ୍ୱିତୀୟ ପାଣ୍ଡବ ଭୀମ ଭୂତଳ ସାଇ, ସତ୍ୟକି ନିର୍ଦ୍ଦେଶ ଦିଆଗଲା ସେନା ଛଉଣି ଭିତରକୁ ବଡ ଭାଇକି ନେଇକି ଯା, ତାକୁ ସାଷ୍ଟାଙ୍ଗ କରିବା ପୂର୍ବରୁ ଏ ଛୋଟିଆ ପିଲା କଥା ମୁଁ ଟିକେ ବୁଝିକି ଯାଏ, ଡାକିଲା ଏ କୁନି ପୁଅ, ତତେ କୁନି ପୁଅ ବୋଲି ମୁଁ ସମ୍ବୋଧନ କରୁଛି, ଏଇଥିପାଇଁ ତୋରି ଭଳି ପିଲାମାନଙ୍କୁ ଦେଖିଲେ ମୋ କୁନି ପୁଅ ଅଭିମନ୍ୟୁର କଥା ମନେ ପଡେ, ଦିନେ ତୋରି ଭଳିଆ ପିଲା ଅବସ୍ଥାରୁ ଅନ୍ୟାୟ ଯୁଦ୍ଧରେ ସପ୍ତରଥୀ ଘେରି ମାରି ଦେଇଛନ୍ତି, ସେଇଭଳି ତୋରି ଭଳି ପିଲାମାନଙ୍କୁ ଦେଖିଲେ ମୋ ହୃଦୟରେ ବାତ୍ସଲ୍ୟ ସ୍ନେହ ଜାଗ୍ରତ ହୁଏ, ତମମାନଙ୍କ ଉପରକୁ ଇଆଡ଼ୁ ସାଡ଼ୁ କଥା କହିବାକୁ ଉଦ୍ଦେଶ୍ୟ ରହେ ନା, କିମ୍ବା ହାତ ଉଠେଇବାକୁ ମନ ବଳେ ନା, ମନଟା ପୁରା ମୋ ଭାଇକୁ ତୁ ଭୂତଳ ସାଇ କରିଛୁ ସେ କଥାକୁ ମୁଁ ବୁଝିବି, ମୋ ଯଜ୍ଞ ଅଶ୍ୱକୁ ବାନ୍ଧିଛୁ ସେ କଥାକୁ ମୁଁ ବୁଝିବି, ଏ ଜାଗା ତୁ ଛାଡ଼ି ପଳା। ହସିଲା ତାମ୍ରଧ୍ୱଜ, କହିଲା ଏତେ ବଡ଼ ବୀର ପତ୍ରିକାଟାକୁ ଲେଖିଦେଇଛ, ତଳେ ସ୍ୱାକ୍ଷର କରିଛନ୍ତି ଧର୍ମରାଜ ଯୁଧିଷ୍ଠିର, ପୃଥିବୀ ପୃଷ୍ଠରେ ବୀର କେହି ନାହାନ୍ତି, ତମେ ଏକା ବୀର ନାହିଁ ତୃତୀୟ ପାଣ୍ଡବ ଅର୍ଜୁନ, ଠିକ ଅଛି ଯଦି ପ୍ରକୃତରେ ଆପଣମାନେ ବୀର ତାହେଲେ ମୋ ସହିତ ଯୁଦ୍ଧ କରି ତା ପ୍ରତିବଦଳରେ ଆପଣଙ୍କର ଯଜ୍ଞ ଅଶ୍ୱକୁ ମୁକ୍ତି କରନ୍ତୁ, ଦେଖିବା ଆପଣମାନେ କେମିତି ଆବିର, ତୋ ସାଙ୍ଗରେ ମୁଁ ଯୁଦ୍ଧ କରିବି। ହାତ ଦେଲେ ମୁଣ୍ଡରେ ଅର୍ଜୁନ, କହିଲେ ଭଲା ସଂଯୋଗ କଲୁଜୋଟ, କୃଷ୍ଣ ପ୍ରସାଦ ବସୁ, କୋଚିଲା ସଙ୍ଗେ କଳ୍ପ ବଟ, କାଇଁ କୋଚିଲା କାଇଁ କଳ୍ପ ବଟ, କାଇଁ ତୃତୀୟ ପାଣ୍ଡବ ଅର୍ଜୁନ, କାଇଁ ଏ ମେଞ୍ଚଳ ଚୁକା ଜ୍ଞାନୀ ମାରେ ପଣ୍ଡିତ ଭାଇ, ବାରମ୍ବାର ଯୁଦ୍ଧର ଆହ୍ୱାନ ଦେଲା, ନା ଯୁଦ୍ଧରେ ଯଜ୍ଞ ଅଶ୍ୱକୁ ଫେରେଇବାର କୌଣସି କାରଣ ନାହିଁ, ତୃତୀୟ ଏଣିକି ଗାଣ୍ଡିବ ଧନୁରେ ପାଶୁପତ ଅସ୍ତ୍ରକୁ ଜୋଖି ଦେଲା ଗାଣ୍ଡିବ ଦେହରେ, ଏ ଗାଣ୍ଡିବ ଧନୁରେ ପ୍ରହାରନ୍ତେ କହିନିବାରେ ନୃପତି କୁମାର, ଗୋଟାଏ ପଟରେ ଗାଣ୍ଡିବ ପାଶୁପତକୁ ଜୋଖିଛି
अर्जुन गांधी देहरे अन्य पार्श्वरे ताम्रध्वज निज धनु गोटे हे सरज उखिछि विश्व चिंतामणि पाखे आत्मसमर्पण भाव नहीं प्रभु निकट में निवेदन बाढ़ला कहला प्रभु गोटे शक्ति मो पक्ष विपक्ष आपण आशीष जो सी प्रतिहत हो विराट शक्ति मो सम्मुखे पांडव अर्जुन प्रभु ये तुला गदा भली निहा लागी गले जळी जीव जेपरी सेही प्रभावरे दळी हे जीव प्रभु आपणकर दया नहले मु केबेले ए विराट शक्तिर प्रतिरोध करि परिबे ना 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 हाथ जोडिला ह ह ह सेही नंद हृदानंद चंद्रवांक पाद तळे अवनत मस्तक करे प्रणिपात मिढीबा निसारीबा परे मोहन अस्त्र को छाड़ी दे ताम्रध्वज मोहन अस्त्र रे मोहित भूतल साई पड़ी तृतीय पांडव अर्जुन पतित पावन बाना प्रभु आउ के दियो कुहलो कुगो पति दया रखिथिबे प्रभु सत्य नारायण पतित भारत कथा पुराण आख्यान पतित पावन थारु छतिया भाई करिवे पुराण पतित द्वितीय पाळी रे पुरी पुराण विधान पतित सुखिनो सर्वे सन्तु निरामया सर्वे भद्राणि पश्यन्तु मा कस्य दुःख भाग् भवे। धन्यवाद जगत जीवन आचार्य आपणकर पाला सुंदर हेछि चौपदी मध्य गाइछन्ति आउ आणिकि ताम्रध्वजंक अठि छेडा करिछन्ति जे के होछन्ति शिखिध्वजंकर पुओ किंतु आमर शिखिध्वजंकर भक्तिर महिमा एपर्त पहुँचुनि सेटा परे पहुँचवा पुअं वीरत्व आम देखिले एवं से ठीक बबरू बाहन भाया कहीं जिते बड़े ये अश्व बुली भारतर सबू राजा मानू से माने सम्मुखीन होती तेणु समस्त परीक्षा कर समस्त हरई एमती गोटे गोटे महावीर मान उदाहरण रही जहाँ को देखिए आम मैंने चमत्कृत होचे किंतु यही वीर मानकर वीरत्व पचर रही प्रभुंर कृपा प्रभु एभली जे दुई कूल खाइला भाई दुई कूल से अच्छा एपटे पांडव प्रिय हे सखा सेपटे भक्त प्रिय माधव तेणु एपटे पांडव प्रिय को रखिए याड़े भक्त को रखिए तेणु दुई कूल को केमती रक्षा करेंगे आम देखा बर्तमान पुणी आहरण अर्जुन छत्रिया को आसतु से अर्जुन छत्रिया बर्तमान मंच उपर आगत करुच्ची शिखिध्वजर भक्ति एपर्तंत परीक्षा होना शक्ति प्रदर्शन करम्रध्वज जे कि पुओ तेणु पुओ जदि प्रकृत पांडव मानक द्वारा आक्रांत हेबे पांडव मानक द्वारा तांकर क्षति घटव ताहले पितांक कर्ण गोचर हब एवं पिता निश्चय भगवान आश्रय नेबे निश्चय तांकर भक्ति केते अच्छी परीक्षा हब पितांक जोगु ताम्रध्वज उद्धार पाए बोली आम आशा करूचे तेणु मुझे आशा करुचे यही तो आपणकर प्रथम इयर द्वितीय पर्यायर किसी अग्रगति हम परवर्त काल द्वितीय पर्यायर ये भक्तिर संपूर्ण परीक्षा हो चलु आप आरंभ करूँ जय जगन्नाथ हरि ओ परम ब्रह्म परम पिता परमात्मा परम प्रेममय श्री श्री श्रीमान श्री सत्यनारायण महाप्रभुंग प्रीत्यार्थम सर्वे बोलानंदे कबार हरि हरि बोला भगवादिनी बिना पणि शारदांग प्रीत्यार्थम माँ जगजननी नगनंदिनी भगवती प्रीत्यार्थम
ए क्षेत्रर अधीश्वरी देवीक प्रीत्यार्थम प्रार्थना दरबार समस्त कर्मकर्ता महोदयंकर ए अनुष्ठान को बंदेथिबा पृष्ठपोषकता करूथिबा सत्वाधिकारी महोदयंकर सर्वोपरि रजतकर महोदयंकर सर्वस्मिन् काले चतुर्वर्धना दानी नारायण मंगल विस्तारक हेबा संगे संगे ओडिशा राष्ट्रर मंगल विस्तारक हुंतु सर्वे बोल आनंदे कवार हरि बोल जगन्नाथ स्वामी नयन पथगामी भवतु मे नारायण रुद्रे अम्बिके भास्करे तथा भिन्न भिन्न न कर्तव्यं पञ्चदेव नमस्तुरे सरस्वती महाभागे विद्ये कमला लोचने मम कण्ठे वस नित्य मातः माराक्य देवी नमस्तुरे गुरु गोविंद सच्चिदानंद गुरु गोविंद सच्चिदानंद सच्चिदानंद ପର୍ଯ୍ୟାୟରେ ଆମରି ପାଲା ଆଜ୍ଞା ତାମ୍ରଧ୍ୱଜ ଭକ୍ତି ପରୀକ୍ଷା ମହାଭାରତର ବିଷୟବସ୍ତୁ ବିଷୟବସ୍ତୁ ଭାରତଂ ଶ୍ରୁତି ମାତ୍ରେଣ ଆଜ୍ଞା ଗଙ୍ଗା ସ୍ନାନେନ ମାନବ ମାନବା କେହି କେହି କହନ୍ତି ଭାରତ ହଉଛି ଗୋଟାଏ ଗଙ୍ଗା ଗଙ୍ଗା ବ୍ୟାସ କହିଲେ ଭାରତଂ ଅମୃତଂ ସର୍ବସ୍ୱ କୃଷ୍ଣ ବକ୍ତ୍ରାକ୍ତ ବିନି ଶ୍ରୁତ ଭାରତର ପ୍ରତ୍ୟେକଟି କଥା ହଉଛି ଅମୃତମୟ ତନ୍ମଧ୍ୟରେ କିଛି ଗଙ୍ଗୋଦକ ଗଙ୍ଗାର ଉଦକ ପାଣି ଆମକୁ ମିଳେ ମିଳେ ସେଇଟା କଣ କୃଷ୍ଣଙ୍କର ଶ୍ରୀମୁଖରୁ ନିସୃତ ହେଇଥିବା ଆଜ୍ଞା ଗୀତା ଗଙ୍ଗୋଦକ ପିତୁଆ ପୁନର୍ଜନ୍ମ ନବିତୀୟତେ ଯାହା ପାଇଁ ପାଣ୍ଡବ ମାନେ ବିଜୟର ଟୀକା ପିନ୍ଧିଲେ ଆଜ୍ଞା ଯାହା ପାଇଁ ଦେଶ ବିଦେଶରେ ଆଜ୍ଞା ଯାହା ପାଇଁ ତାଙ୍କର ବିଜୟର ବୈଜନ୍ତୀ ଉଡ଼ିଲା ଉଡ଼ିଲା ନା କୌରବ ମାନଙ୍କର ଗୌରବ ଦଣ୍ଡ ଛତ୍ରରେ ଆଜ୍ଞା ଆଜ୍ଞା ଯିଏ ଅଭିଷିକିତ ହେଲେ ଯାହା ପାଇଁ ଆଜ୍ଞା ସେଇ ଯଦୁପତି କୃଷ୍ଣ କେଶବ ଆଉ ମନେ ପଡ଼ୁନାହାନ୍ତି ଜୀବନରେ ପରାଜୟର ସ୍ୱାଦ ପାଣ୍ଡବ ଜାଣିନାହାନ୍ତି ଜାଣିନାହାନ୍ତି
ଭାଗବତ ଲେଖିଲେ କହିଲେ ଗର୍ବ ଗଞ୍ଜନ ନର ହରି ଗର୍ବ ନ ରଖନ୍ତି କାହାରି ଗର୍ବ ନ ରଖନ୍ତି କାହାରି ଗର୍ବ ନ ରଖନ୍ତି କାହାରି ମହାପ୍ରଭୁ ସବୁ ସହିବେ ଇଏ ଗର୍ବ ସହିବେ ନାହିଁ କିନ୍ତୁ ଭାଗବତ କହିଲେ ଗର୍ବ କରିବା କରିବା ଗର୍ବ ଛାଡ଼ିଣ ଗର୍ବ କର ଏ ଗର୍ବ ବି ଶୋଭନୀୟ ଗ୍ରହଣୀୟ ସ୍ପୃହଣୀୟ କେତେବେଳେ ନା ମୁଁ ପ୍ରଭୁଙ୍କର ଏଇ ଭାବ ଆସିକି ଗର୍ବ ଇଏ ଭକ୍ତିର ଗୋଟାଏ ଅନ୍ୟ ଦିଗକୁ ଗତି କରେ ତେଣୁ ପାଣ୍ଡବ ମାନେ ବିଚାର କଲେ ହସ୍ତିନାରେ ମୁକୁଟ ପିନ୍ଧିଲା ପରେ କୃଷ୍ଣଙ୍କୁ ଭୁଲି ଯାଇଛନ୍ତି କୃଷ୍ଣ ହେଲା କଣ ତେଣୁ ଗୌରବ ଗୌରବ ଛତ୍ରକୁ ଅଷ୍ଟମିତ ଯେ କାଳେ ପାଣ୍ଡବ ବିଜୟ ତାଣ୍ଡବ ପାଣ୍ଡବ ବିଜୟ ତାଣ୍ଡବ ଖେଳିଗଲା ମଣ୍ଡଳେ ଖେଳି ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ପାଇଲା ପରେ କୃଷ୍ଣଙ୍କୁ ଭୁଲି ଯାଇଛନ୍ତି ପାଣ୍ଡବେ ମହାପ୍ରଭୁ କହିଲେ କହିଲେ ଲକ୍ଷବଳ ଗାଣ୍ଡିବକୁ ନେଇକି ଯୋଉ ଦମ୍ଭ ଦମ୍ଭ କାଳେବର ଗଦାକୁ ନେଇ ଯୋଉ ଦମ୍ଭ ଭାଇମାନଙ୍କୁ ନେଇକି ଯୋଉ ଗର୍ବିତ ହେଇଛନ୍ତି ଧର୍ମରାଜ ତାଙ୍କର ଚରିତ୍ର ଭିତରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଆସୁଛି ଏ ଦୃଷ୍ଟିକୋଣରୁ ମହାପ୍ରଭୁ ଚିନ୍ତାଗ୍ରସ୍ତ ଥିଲା ବେଳେ ନା ମହାପ୍ରଭୁ ପାଣ୍ଡବଙ୍କୁ ପ୍ରତି ପଦେ ପଦେ ଅବଗତ କରେଇବାକୁ ଚାହିଁବେ ଜୈମିନୀ ମହାଭାରତରେ ଯେ ପ୍ରତି ପଦେ ପଦେ ନା ଛୋଟ ଛୋଟ ଲୋକଙ୍କ ପାଖରେ ସେ ହାରିବେ ଅନେକ ଭକ୍ତ ମାନଙ୍କ ଭିତରେ ସେମାନେ ଜଣେ ଏ କଥା ସେ ଭୁଲି ଯାଇଛନ୍ତି ତେଣୁ ମହାପ୍ରଭୁ କଣ ନା ଖାଦ୍ୟ ଖାଇଯାଏ ଖାଦକକୁ ଯେବେ ଖାଦ୍ୟ ଖାଇଯାଏ ଖାଦକକୁ ଯେବେ ଦୈବ ହୁଏ ବି ବକ୍ଷ ରାମାୟଣ ଯୁଦ୍ଧେ ଭାଲୁକ ବାନର ମାରିବେ ଉଠିଲେ ରକ୍ଷ ଖାଦ୍ୟ ଖାଦକକୁ ବି କେବେ କେବେ ଖାଇଯାଏ ଯେତେବେଳେ ଦୈବ ବିପର୍ଯ୍ୟୟ ଆଡକୁ ଗତି କରେ ତେଣୁ ତାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା ବ୍ରହ୍ମା ଶଙ୍କର ହେବେ ବଣା ବ୍ରହ୍ମା ଶଙ୍କର ହେବେ ବଣା ତେଣୁ ମହାପ୍ରଭୁ ବିଚାର କରୁଛନ୍ତି ମୁଁ ଦେଖେ ଆଉ ପାଣ୍ଡବ ଦ୍ୱାରକୁ ଯିବି ନାହିଁ ଦିନେ ଡକେଇଲେ ଆକସ୍ମିକ ଭାବରେ ଦେବର୍ଷୀ ନାରଦଙ୍କର ଆଗମନ ହୁଏ ମୋର ଟିକେ ପୂର୍ବାଭାସକୁ ଯାଉଛି ନନା ଆମର ବଡ ଭାଇ ଧନରେ ସେ ଆମେ ଗୋଟାଏ ବୃନ୍ଦର ଯୋଡ଼ିଏ ଫଳ ଗୋଟାଏ ଗୁରୁର ଦୁଇ ଜଣ ଛାତ୍ର ଗୁରୁ କାହାକୁ କେଉଁ ରୂପରେ କୃପା କରୁଛନ୍ତି ଯାହାର ଯେଉଁ ଭାବ ତାଙ୍କୁ ଅଧିକ ସମାଲୋଚନାର ଅଧିକ ଦିଗନ୍ତକୁ ଯିବାର ନାହିଁ ଧର୍ମ ସର୍ବଦା ଗର୍ଭପନ୍ନା ତାକୁ ସଙ୍ଗମର ଆବଶ୍ୟକତା ନାହିଁ ପାଣ୍ଡବେ ଭୁଲି ଯାଇଛନ୍ତି ମହାପ୍ରଭୁକୁ ଯେ ଶୟନ ସପନ ଜାଗରଣ ନିଶ୍ଚିତ ସବୁବେଳେ ମନେ ପଡୁଥିଲେ ସେ ଆଜି ତ ମନେ ପଡୁ ନାହାନ୍ତି ଯାହା ପାଇଁ ରଥ ରଜୁ ଧରିଲି ଯାହା ପାଇଁ ଭିକାରୀ ହେଇକି ପଡା ମାଗିବାକୁ ଯାଇଥିଲି ଯାଇଥିଲି ଏତେ କଥା କଣ ସେ ଭୁଲି ଯାଇଛନ୍ତି ପାଣ୍ଡବେ ଭୁଲି ଯାଇଛନ୍ତି ହେଇଛି କଣ ନା ନାରଦଙ୍କୁ ମହାପ୍ରଭୁ ପଠେଇଲେ ଦଦାନଂ ମମ୍ବରଂ କେଶର ଦୂତି ଜଟା ଶରଚନ୍ଦ୍ର ମରିଚି ରୋଚିସ ନା ନାରଦ ମହର୍ଷି ଆସିଲେ ସେ କଥା କହିବାକୁ ବେଳ ନାହିଁ ଆକାଶରେ ଖସୁଛନ୍ତି ଦେବର୍ଷି ନାରଦ ଆକାଶ ମଣ୍ଡଳରୁ ଆସୁଛନ୍ତି ପାଣ୍ଡବେ ଅନେଇ ଦେଲେ ନା ଦଶ ଦିଗ କରି ଉଜ୍ଜଳ ସେହି ଅମୂଲ୍ୟ ଯୋଉଠି ଖସୁ ପାସେ ଲୋକ ବିଲୋକି ହେଲେ ବ୍ୟାକୁଳ କଣ ଆକାଶରୁ ଖସୁଛି
ସମସ୍ତ ଆଶ୍ଚର୍ଯ୍ୟ ହତବାକ୍ ଏତେ ଅବସରରେ ଏଇ ଅବଧି ଭିତରେ ହେଇଛି କଣ? ଟିକେ ଟିକେ ଦେହ ଦେଖା ଗଲାଣି ଅବୟବ ଶୋଭା ପ୍ରକାଶ ପାଉଁ ସଂଶୟ ବରଜି ନାରଦ ବୋଲି ଜାଣିଲେ ନାରଦ ଆସିଛନ୍ତି ଦେବର୍ଷି ନାରଦ ଆଜ୍ଞା ପୂଜ୍ୟ ପୂଜାର ବ୍ୟତିକ୍ରମ ନାହିଁ ଆଜ୍ଞା ଓହ୍ଲେଇ ପଡ଼ିଲେ ସିଂହାସନରୁ ନା ପବିତ୍ର ଜଳେ ପାଦ ଧୋଇ ଆସନେ ଦେବର୍ଷି ନାରଦଙ୍କର ଯଥୋଚିତ ସମ୍ବର୍ଦ୍ଧନା ଦେଲା ପରେ ଦେବର୍ଷି ନାରଦ କହିଲେ ପାଣ୍ଡବେ ତମେ ଭୁଲି ଯାଇଛ ଭୁଲି ଯାଇଛ ତମେ ଜ୍ଞାତିବଧ ପାପ କରିଛ ସେଇ ପାପ ପଙ୍କିଳରେ ତମେ ଘାଣ୍ଟି ହେଇଛ ହେଇଛ ମୁଁ ତମକୁ ଅବଗତ କରାଇବାକୁ ଚାହେଁ ଜ୍ଞାତିବଧ ପାପରୁ ନିସ୍ତାର ହେବା ନିମିତ୍ତ ନିମିତ୍ତ ଅଶ୍ୱମେଧ ଯଜ୍ଞ ଏକାନ୍ତ ବାଞ୍ଛନୀୟ ତଦନ୍ତର ବେଦବ୍ୟାସକୁ ସ୍ମରଣ କରିଛନ୍ତି ନିଜର କୁଳଗୁରୁ ହେଇଛି କଣ କୁଳ ଶ୍ରେଷ୍ଠ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି ରବିନ୍ଦାୟତ ଚାରୁ ନେତ୍ର ଯିଏ ନ ତୈୟା ଭାରତ ତୈଳ କୁଣ୍ଡେ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ତେବେ ଧନ ହେଇଛି କଣ କଣ ବ୍ୟାସଙ୍କୁ ସ୍ତୁତି କଲେ ଯେତେବେଳେ ଯେତେବେଳେ ବ୍ୟାସ କହିଲେ ଅଶ୍ୱମେଧ ଯଜ୍ଞ କର ଅଶ୍ୱମେଧ ଯଜ୍ଞ କଲେ ଯେତେବେଳେ ଅଶ୍ୱର ଦାୟିତ୍ୱ ଦେଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଇଏ ଅଷ୍ଟ କଳାର ଅଧିକାରୀ କେତେ ନା ଜଗନ୍ନାଥଙ୍କ ଷୋଳ କଳା ଷୋହଳଟା କଳା ଭିତରେ ଆଠଟା କଳା ଯଦି ଅର୍ଜୁନକୁ ଦେଇକି ଦିତି କୃଷ୍ଣ କରେଇଛନ୍ତି ଆଜ୍ଞା ବଡ ଭାଇ ହେଇଥିଲେ ବି ରଣକ୍ଷେତ୍ର ଆଜ୍ଞା ଷୋହଳଟା କଳା କଣ ଆଜ୍ଞା ଆଜ୍ଞା ସମସ୍ତେ ତ କହନ୍ତି ଭଗବାନଙ୍କର ଷୋହଳଟା କଳା ଅଛି ଯେ କଳାଟା କଣ କଣ ସମସ୍ତେ ତ କହନ୍ତି ଭଗବାନଙ୍କର ଷୋହଳଟା କଳା ଅଛି ଯେ କଳାଟା କଣ କଣ ଷୋହଳଟା କଳା କଣ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ଗୋଟି ଗୋଟି କରିକି ସେଇ କଳାର କାମ ସବୁ କଣ ଏଇ ଷୋହଳଟା କଳାକୁ ନେଇକି ମହାପ୍ରଭୁ ପୃଥିବୀକୁ କେମିତି ସଂସ୍ଥାପିତ କରିଛନ୍ତି କେମିତି ଚଳଉଛନ୍ତି ତା ଉପରେ ସମ୍ୟକ ସେ ଧାରା ବିବରଣୀ ଦେବେ ଜଣାଙ୍କ ପାଇଁ ମୋର ପ୍ରଶ୍ନ ଏଇଟା ରହିବ ସାର୍ ସାର୍ ତେବେ ହେଇଛି କଣ ଧନ ଆଜ୍ଞା ଇଏ ଦ୍ୱିତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ ଗୁରୁ ଦାୟିତ୍ୱ ନେଲେ ଅଶ୍ୱ ଚାଲିଛି ଚାଲିଛି ଚୈତନ୍ୟ ଚରଣ ଜେନା କଣ ଲେଖିଲେ କଣ ଲେଖିଲେ କହିଲେ ରୋଷଣୀ ଦାଉ ଦାଉ ଶବଦ ସେତେବେଳର ପ୍ରାଚୀନ ସାହିତ୍ୟର ମାଧୁର୍ଯ୍ୟ ତ ଆପଣମାନେ ଦେଖନ୍ତୁ ଆଜ୍ଞା ସେ ସାହିତ୍ୟକୁ ଆପଣମାନେ ଦେଖନ୍ତୁ ଦେଖନ୍ତୁ ଯେ ସାହିତ୍ୟକୁ ଗଭୀରତମ ଭାବରେ ବିଶ୍ଳେଷଣ କରିଥିବା ରଜତକର ମହୋଦୟ ଓଡ଼ିଆ ସାହିତ୍ୟକୁ ଯେ ଉଜ୍ଜୀବିତ କରିଛନ୍ତି ଯେ ବର୍ତ୍ତମାନର କର୍ଣ୍ଣଧାର
ଏ ପରିଣତ ବୟସରେ ପିତାମହ ଭୀଷ୍ମ ଭଳି ଯିଏ ଅସ୍ତ୍ର ଉତ୍ତୋଳନ କରିଛନ୍ତି ଆମରି ପାଇଁ, ସାହିତ୍ୟକୁ ବଞ୍ଚାଇଛନ୍ତି ଏ ପାଲା ମାଧ୍ୟମ, କେତେ ବଡ ଗୋଟେ ବିରାଟ ପ୍ରଯୋଜନା ଏଇ କାର୍ଯ୍ୟକ୍ରମ ଧନରେ ହେଲା କଣ ପାଣ୍ଡବଙ୍କର ଯଜ୍ଞ ଅଶ୍ୱ ଶୁଭ୍ରବତୀ ନର୍ମଦା ନଦୀ କୂଳରେ ଶୁଭ୍ରବତୀ ବନରେ ସେ ବିଚରଣ କରୁଛି ନନାମର ଆସିଲେ ସକାଳ କହିଲେ ସକାଳ ପଦେ ନାହିଁ ଅରଣ୍ୟରେ ଅଶ୍ୱ ବିଚରଣ କରୁଛି ଅରଣ୍ୟ ବର୍ଣ୍ଣନା ପଦେ ନନାମର କଲେ ନାହିଁ ସେ କଣ ଜାଣିନାହାନ୍ତି ବୋଲି ମୁଁ କହୁଛି କିନ୍ତୁ ଆମେ ଯେହେତୁ ସାହିତ୍ୟକୁ ବଞ୍ଚାଇବାର ଆଗ ଧାଡ଼ିର ଲୋକ ତେବେ ସେଇ ଅରଣ୍ୟରେ ଯୁଦ୍ଧକ୍ଷେତ୍ର ପର୍ଯ୍ୟନ୍ତ ନନାମର ଯାଇଛନ୍ତି ବାପାରେ ଯୁଦ୍ଧ ହଉଛି ଯୁଦ୍ଧ ସହଜରେ ହେଇଯାଏ ନାହିଁ ଦୁଇ ଦଳ ଅଛନ୍ତି ଗୋଟେ ଛୋଟିଆ ବାଳକ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସିଛି ସେତିକି ଶିକ୍ଷା ନ କରି କଣ ସେ ଯୁଦ୍ଧ କ୍ଷେତ୍ରକୁ ଆସିଛି ପାଣ୍ଡବ ବାହିନୀର ବିରାଟ ଏତେ ବଡ ବୀରା ବିଶାଳ ବାହିନୀକୁ ସାମ୍ନା କରିବାର ଶକ୍ତି ସାମର୍ଥ୍ୟ ନଥାଏ ସେ ଆସିଛି ନାଇଁ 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 ଜୈମିନୀ ମହାଭାରତର ସ୍ପଷ୍ଟ ଭାବରେ ଉଲ୍ଲେଖିତ ଅଛି ଯେ ଚକ୍ରବ୍ୟୁହ ରଚନା କରିଥିଲା ତାମ୍ରଧ୍ୱଜ ଆଜ୍ଞା ଅର୍ଜୁନ ରଚନା କରିଥିଲେ ଗୃଧ୍ରବ୍ୟୁହ ଗୃଧ୍ରର ଦୁଇଟା ଡେଣାରେ ଗୋଟାଏ ଡେଣାରେ ଅଛନ୍ତି ବବ୍ରୁ ବାହନ ନିଜ ପୁତ୍ର ଦ୍ୱିତୀୟ ଡେଣାରେ ଅଛନ୍ତି ଆଜ୍ଞା ବୃଷକେତୁ ଜୈମିନୀ ମହାଭାରତ ଦେଖନ୍ତୁ ତେବେ ଆଜ୍ଞା ଦ୍ୱିତୀୟ ଡେଣାରେ ବୃଷକେତୁ ଅଛନ୍ତି ଧନରେ ଯୋଗ୍ୟ ଲୋକ ହାତରେ ଯୋଗ୍ୟ ଫଳ ଦେଲେ ତାର ଉପଯୁକ୍ତ ବିଚାର ମିଳେ କର୍ଣ୍ଣ ମରିଯିବେ ସତ ହେଲେ ଜୀବନର ଶେଷ ମୁହୂର୍ତ୍ତରେ ନିଜର ପୁଅର ଗୁରୁ ଦାୟିତ୍ୱ ଅର୍ଜୁନକୁ ଦେଲେ କେତେ ବଡ ଶତ୍ରୁତା ଥାଇକି ବି କାହା ପାଖରେ ପୁଅଟାକୁ ଦେଲେ ମଣିଷ ହବ ସେଇ କଥା ସେ ବିଚାର କରିଛନ୍ତି ପୂର୍ବେ ଆଜ୍ଞା ଦେବଗୁରୁ ବୃହସ୍ପତି ତାଙ୍କ ପୁଅକୁ କେଉଁ ଜାଗାରେ ଟ୍ୟୁସନ କରିବେ ଏଇ କଥା ବିଚାର କରିକି ନା ଅସୁର ମାନଙ୍କର ଗୁରୁ ନା ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ସେ ପ୍ରେରଣ କରିଥିଲେ ତାର ଉଦାହରଣ କଚଦେବ ଜାନି ଆପଣମାନେ ଜାଣିଛନ୍ତି ତେଣୁ ଗୁରୁ ରାଜ୍ୟରେ ଶତ୍ରୁ ମିତ୍ର ଆଜ୍ଞା ପାତର ଅନ୍ତର ଭେଦାଭେଦ କିଛି ନାହିଁ ତେଣୁ ହେଇଛି କଣ ଅର୍ଜୁନ ଏଇ ଗୁରୁ ଦାୟିତ୍ୱ ଯେତେବେଳେ ନେଇଛନ୍ତି ଅଶ୍ୱ ହଜିଛି ଆଜ୍ଞା ଅଶ୍ୱ ହଜିଲା ପରେ ନା ଯେତେବେଳେ ଅବଗତ ହେଲେ ତାମ୍ରଧ୍ୱଜ ବାନ୍ଧିଛି ଦୁଇ ଦଳ ଆଜ୍ଞା ଭେଟାଭେଟି ହେଉଛନ୍ତି ରାଜୁ ଆଉ ତେବେ ଯେ ଦୁଇ ଦଳ ବିହ ରଚନା କରିଛନ୍ତି ଆଜ୍ଞା ଗଦା ଧରି ଯିଏ ପଡ଼ିଲେ ଦ୍ୱିତୀୟ ପାଣ୍ଡବ ଭୀମ ଆଜ୍ଞା ଚକ୍ରବ୍ୟୁହର ଚତୁର୍ଦିଗରେ ଯୁଦ୍ଧ କରିବାକୁ ଯେତେବେଳେ ତତ୍ପର ହେଲେ ତାମ୍ରଧ୍ୱଜ ଡେଇଁ ପଡ଼ିଛନ୍ତି ରଣକ୍ଷେତ୍ରକୁ ଦୁଇ ଦଳ ଭେଟାଭେଟି ହେଇଗଲେ ରଣକ୍ଷେତ୍ରରେ ତାମ୍ରଧ୍ୱଜ ବିଚାର କଲେ ୟା ବାହୁଦଣ୍ଡରେ କିଏ ଶକ୍ତି କଣ ନା ମଥୁରା ମଙ୍ଗଳ ରଚୟିତ ଭକ୍ତ ଚରଣ ଦାସ ପୁରୀ ସାନପଦରୁ ଲେଖିଛନ୍ତି କହିଲେ ଭାଇ ଭିଡ଼ା ଭିଡ଼ି ମୁଣ୍ଡେ ଜାନୁ କୁ ଜାନୁ ପାଦରୁ ପାଦ ଛନ୍ଦି ପଡ଼ି ଉଠି ଦୁହେ ପବନ କିଅ ନାସିକା ପବନ କିଅ ବା ବତାସ ଅଙ୍ଗକୁ ଅଙ୍ଗ ଠେସା ଠେସି ହୁଅନ୍ତେ ବାହାର ହୁଅଇ ହୁତାସ ନା ଆଜ୍ଞା ଭୀମ ଏଇ ରଣକୁ ସମର୍ଥ ହେଲେ ନାହିଁ ବଜ୍ର ସମମୁଥ ଯେତେବେଳେ ଭୀମ ଖାଇଲେ ଭୀମ ଅଚେତ ହେଇକି ପଡିଲେ ଅର୍ଜୁନ ସେତେବେଳେ ସରସନ୍ଧାନ କଲେ ଏ ଦୁଇ ଦଳ ଭେଟାଭେଟି ହୋଇଲେ ସମରେ ସନ ସରମାନ ଚଳିଲା ଅସ୍ତ୍ର ଜାଲ ହେଇଯାଇଛି ଚତୁର୍ଦିଗର ଅସ୍ତ୍ର ଏତିକି ବେଳେ ହେଇଛି କଣ ଏକାଳେ ବିନ୍ଧିଲା ବୀର ପ୍ରାଣ ମୂର୍ଚ୍ଛାର ପାର୍ଥ ଲକ୍ଷେ ଲକ୍ଷେ ସର ତ୍ରିଶ ଅର୍ଜୁନ
লক্ষ্য করিকি লক্ষ্যে সর মারিলা আজ্ঞা 3000 সর একাবেলে অর্জুনকু প্রহার কলা আজ্ঞা আজ্ঞা মোহন অস্ত্রকু যেতলে প্রহার কলা সমস্তে মূর্ছিত হেইজন্তি হেইছন্তি দুইটা অশ্বকু ধরি আজ্ঞা নিজ রাষ্ট্রকু বিজয়র বানা পিন্ধি সবিজয় জয় শঙ্খ বজেই যেতেবেলে তাম্র ধ্বজ ফেরি যাউছি ফেরি যাউছি সীতা ফেরিলা পরে অর্জুন দেখিলে সব অনর্থ হইগল সব অনর্থ জীবনরে পরাজয়র স্বাদ আজি চাখিবাকু পড়িলা পড়িলা চিন্তা করুছন্তি বিশ্ব চিন্তামণি নারায়ণ চন্দন হজুরী কহিলে পাণ্ডব যদুপতি কৃষ্ণ কহিলে অর্জুন সিয়ে মোর ভক্ত তু মোর ভক্ত প্রভু তার ভক্তি কণ না সেই ভক্তি পরীক্ষা করিবা নিমিত্ত তোতে মু আজি রত্নাবতী কটক কু নেই যিবি বল হরি হে হরি করিবে এ ভবু পা শিখিধ্বজঙ্ক ভক্তি পরীক্ষার প্রথম পর্যায়ের দুই ভাগ আমার বর্তমান শেষ হল। এই পর্যায়ে আমি দেখিলে যে পাণ্ডব প্রিয় দণ্ডু ছকি দোষে যিয়ে পাণ্ডব প্রিয় সে পুঁ ভক্ত প্রিয় তেমন ভক্ত জনে যেত বিপদে পড়ি যাই পাণ্ডব প্রিয় আণ্ডব রক্ষা করে পু না পাণ্ডব কু রক্ষা করতে যদি পাণ্ডব মানে তাকে মনরে রখতে কিন্তু পাণ্ডব মানে মনে রখু না এ যে বিলাস ব্যসন যুদ্ধর যে ঘমাঘট পরিবেশ তা ভিতরে ভগবান মনে রাখা বেড় কে আমার তো সেই ঘটনা না আমি সবুলে দেখু দরকার বেড়ে ডাকবু আর বেড়ে ভগবান ভুলে যাবু তেমন ভগবান ভুলিলে সতত তাঙ্ক মনরে কেন্দ্রে ন লাগিলে মনটা চকা বৈঠিরে যদি ন লাগিলা যদি তাকে ন ছুঁলা তেমন অন্য জায়গার পাদ খসি যাব তেমন তারি প্রমাণ তেমন ভগবান সেয়া বুঝাইলে আরে তুমি কহব তুমি কোণ পটা নিয়ে যাই যে পাণ্ডবকে সবুলে রক্ষা করবি মোর আোক না তুমি চিন্তব না মু আউ কাহাকু রখিবি নাই কাহিকি সে কাহিকি রহিলা তুমি কাহি হারিল তুমি মু রত্নাবতীপুরে দেখি তেমন পরবর্তী পর্যায়ে আমি রত্নাবতীপুরকু যা সেটি ভগবান শ্রীকৃষ্ণকে দেখিবা ভগবান শ্রীকৃষ্ণ বুঝাইবে কোণ পাই সে তাম্রধ্বজকে সহায়তা কলে পাণ্ডব মানুষ কাহি দণ্ডিলে জয় জগন্নাথ প্রার্থনা আম আনন্দর উৎস।